ସୁନା ବାର୍ବରକୁ ଚୁଟି କାଟିବା ପାଇଁ ଦେଖାଇଲି। ସେଥିପାଇଁ ତା ବାପା ଟ୍ରିମର ଧରିକି ରାତି 12:30 ସେ ଶୋଇଲା ପରେ ଏବେ ଟ୍ରିମିଂ କରୁଛନ୍ତି ତା ଚୁଟି। ଟ୍ରିମର୍ରେ ଠିକ୍ ସେ ହେଲାନି, ସେଥିଲାଗି 1 ଇଞ୍ଚ ଦୂରା ହେଲା, ପୁରା ସାଇଜ୍ରେ କଟା ହେଉଛି। କେଡ଼େ କଷ୍ଟ କରୁଛୁ ଆମେ ଦେଖୁଛନ୍ତି ଆମ ଛୁଆଟାର ଚୁଟି ମୁଟି କାଟିବା ପାଇଁ। ଏବେ ପୁଣି ମୋ ପାଳି, ମୁଁ ଯେମିତି ସତେ ବହୁତ ବଡ଼ ବାରିକଟେ, ବହୁତ ଦିନରୁ ଚୁଟି କାଟିଛି, ପାନିଆ ଆଉ 1 ଇଞ୍ଚ ଧରିକି ବସିଗଲି କାଟିବା ପାଇଁ ଚୁଟି। ଧୀରେ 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 କରିକି କାଟୁଛି, ନହେଲେ ସୁନା ଉଠିଗଲେ ଏମିତି ରଡ଼ିବ ଯେ ଆଉ ଘରେ କମ୍ପେଇ ଦେବ। ଏନି ଆଉ ବହୁତ ଚୁଟି କାଟିଦେଲୁଣି ଆମେ ତା'ର, ଏବେ କାଲି ତା'ର ଲୁକ୍ ଦେଖେଇବି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ ନିହାତି କରିବେ।